ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କନ୍ଧମାଳ ସାଂସଦ ଖେଳ ମହୋତ୍ସବ ଉତ୍ସାହପୂର୍ଣ୍ଣ ଭାବେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 4 ତାରିଖ ଗୁରୁବାର ଦିନ ଏହି ଖେଳର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଖେଳରେ ସାଂସଦଙ୍କ ବ୍ଲକ ପ୍ରତିନିଧି ଶରତ କୁମାର କର, ବିଜେପି ଗଣିଆ ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଅନ୍ତର୍ଯ୍ୟାମୀ ମିଶ୍ର, ବିଜେପି ନାରୀ ନେତ୍ରୀ ରଞ୍ଜୁଲତା ପଣ୍ଡା ଉପସ୍ଥିତ ଥିବାବେଳେ ବହୁ ବିଜେପିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଖେଳ ମହୋତ୍ସବ ମାଧ୍ୟମରେ ସ୍ଥାନୀୟ ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ସଂସ୍କୃତିକୁ ଉନ୍ନତ କରିବା ସହିତ ପୁରପଲ୍ଲୀରେ ଲୁକାୟିତ ଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଉକ୍ତ ଖେଳର ମହତ୍ ଲକ୍ଷ୍ୟ ଓ ଖେଳ ହେଉଛି ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ଓ ଅବ୍ୟର୍ଥ ଔଷଧ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। କନ୍ଧମାଳ ସାଂସଦଙ୍କର ଗଣିଆ ବ୍ଲକ ପ୍ରତିନିଧି। ଡିସେମ୍ବର 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ଆଜି ହେଉଛି 4 ତାରିଖ, ଆଜି ଉଦଯାପନୀ ଦିବସ। ବର୍ତ୍ତମାନ ଖେଳ ଚାଲୁ ରହିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରତିଯୋଗୀମାନଙ୍କୁ ଯେଉଁମାନେ ଭାଗ ନେଇଥିଲେ ଏବଂ ଏଠି ସହଯୋଗ କରିଥିଲେ ଆମର ସମସ୍ତ ଖେଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଆଉ ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ, ପୋଲିସ ବାହିନୀ, ମେଡ଼ିକାଲ ଷ୍ଟାଫ୍, ଆଉ ଆମ ଦଳର କାର୍ଯ୍ୟକର୍ତ୍ତା ଏବଂ ଏଇ ଗଣିଆର ସମସ୍ତ ଜନସାଧାରଣ। ସମସ୍ତଙ୍କର ସହଯୋଗରେ ଏଇଭଳି ଭାବେ ସମସ୍ତେ ସହଯୋଗ କଲେ। ଆପଣମାନେ ଦେଖୁଥିବେ, ଆଜି ଦୀର୍ଘ 4 ଦିନ ଧରି ଯେଉଁ ମହାନ ପର୍ବ ସାଂସଦ ଖେଳ ମହୋତ୍ସବ, ଯେଉଁ ମହାନ ପର୍ବ ଚାଲିଛି, ତାହା ବର୍ତ୍ତମାନ ଆଜି ସଫଳତାର ଶିଖରରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ସେ କାର୍ଯ୍ୟକ୍ରମଟି ଶେଷ ହେବା ଉପରେ ରହିଛି। ଆଗକୁ ଯେହେତୁ ମୋଦିଙ୍କର ଏବଂ ମାନ୍ୟବର ସାଂସଦଙ୍କର ପଲ୍ଲୀରୁ ଗୋଟେ ପ୍ରତିଭାକୁ ଅନ୍ୱେଷଣ କରିବାର, ତାକୁ ଚିହ୍ନଟ କରିବାର ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏ ଦ୍ୱାରା କ'ଣ ହେବ? ଗାଁ ଗହଳିରେ ଯେତେ ସବୁ ପ୍ରତିଭାମାନେ ଅଛନ୍ତି, କବାଡ଼ି ହଉ, ଫୁଟବଲ ହଉ, କ୍ରିକେଟ ହଉ, ବ୍ୟାଡ଼ମିଣ୍ଟନ ହଉ, ଖୋଖୋ ହଉ, ଚେସ୍ ହଉ, ଏବଂ ଗୋଟିଏ ବଡ଼ କଥା ହେଉଛି ସେ ବିକଳାଙ୍ଗମାନଙ୍କ ପାଇଁ, ଯେଉଁ ଦିବ୍ୟାଙ୍ଗ ଆମେ କହୁଛେ, ସେମାନଙ୍କ ପାଇଁ, ଯେଉଁମାନେ ଦିବ୍ୟାଙ୍ଗ ସେମାନେ ବି ଖେଳରେ ଭାଗ ନେଇଛନ୍ତି। ସେମାନେ ଚେସ୍ ଖେଳିପାରୁଛନ୍ତି। ବହୁତ ଧରଣର ଯେଉଁ ପ୍ରତିଯୋଗିତା ଏଠି ଚାଲିଛି, ସେ ପ୍ରତିଯୋଗୀମାନେ କେମିତି ରାଜ୍ୟ ସ୍ତରକୁ ଯାଆନ୍ତୁ ଏବଂ ଜାତୀୟ ସ୍ତରକୁ ଯାଆନ୍ତୁ, ଆନ୍ତର୍ଜାତୀୟ ସ୍ତରକୁ ଯାଇକି ଆମର ସୁନାମ ରଖିବେ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ପ୍ରାୟତଃ ଖେଳ ସରିଗଲାଣି। ଏହାର ମଣ୍ଡଳ ସ୍ତରରେ କାର୍ଯ୍ୟକ୍ରମ ଆଜି ଶେଷ ହେବ। ୟା ପରେ ଆମର ବିଧାନସଭା ସ୍ତରରେ ଆସନ୍ତାକାଲି 5 ତାରିଖ ଏବଂ 6 ତାରିଖରେ ଫାଇନାଲ ଏମାନେ ଯିବେ। ଯେଉଁ ପ୍ରତିଭାମାନେ ଯିବେ, ସେଇଠୁ ଯେଉଁମାନେ ସବୁ ଫାଇନାଲରେ ଉନ୍ନୀତ ହେବେ, ସେମାନେ ସଂସଦୀୟ କ୍ଷେତ୍ରରେ ଗୋଟିଏ ମ୍ୟାଚ୍ ରଖାଯିବ। ସେଇଠି ଏଇ ଖେଳର ଉଦଯାପନୀ ଦିବସଟା ସମାପ୍ତ ହେବ। ବି ପ୍ରତିଯୋଗୀମାନଙ୍କୁ କହିବି, ସମସ୍ତେ ସହଯୋଗ କରିଥିଲେ, ସମସ୍ତେ ନିଜର ଖେଳ ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ଖେଳ ହାର ଜିତ ଅଛି, ଯଦି ହାରିବା ନାହିଁ ଶିଖିବା ହେବନି। Success is not permanent, failure is not final. ଏହି ବାର୍ତ୍ତା ଦେଇ ମୁଁ ପ୍ରତିଯୋଗୀମାନଙ୍କୁ ଆଗକୁ ଯିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ। ପ୍ରଥମେ ମୁଁ ମୋର ପ୍ରିୟ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏଥିପାଇଁ ଯେ ଆଜି ଏ ଦେଶର ଶୃଙ୍ଖଳା ଏବଂ ଭାଇଚାରା ସ୍ଥାପନ କରିବାରେ ସାମ୍ବାଦିକତାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏବଂ ଦ୍ୱିତୀୟତଃ ଧନ୍ୟବାଦ ଦେବି ମୁଁ ଆଜି ଏ ଯେଉଁ ଖେଳ ଅନୁଷ୍ଠିତ ହେଉଛି, ବିଶେଷ ଭାବରେ ବିଜେପି ଦଳର ଆମର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ଆମର ପ୍ରିୟ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଯେ ଖେଳ ହେଉଛି ଗୋଟେ ଜୀବନକୁ ଯୋଡ଼ିବାର ଜିନିଷ। ଇଏ ଖେଳରୁ ହିଁ ଜୀବନ ଆରମ୍ଭ ଏବଂ ଖେଳରେ ହିଁ ଜୀବନ ହେଉଛି ସମାପ୍ତ। ଗୋଟେ ମଣିଷ ତା ଜୀବନର ଖେଳ ହିଁ ସୂଚାଇ ଦିଏ ଯେ ସେ କେତେ ମୂଲ୍ୟବାନ ତା ଜୀବନ। ତେଣୁକରି ମୁଁ ଧନ୍ୟବାଦ ଦେବି ଯେ ଖେଳ ହେଉଛି ଗୋଟେ ଶୃଙ୍ଖଳାର ପ୍ରତିନିଧିତ୍ୱ କରେ, ଭାଇଚାରାର ପ୍ରତିନିଧିତ୍ୱ କରେ, ନିଜର ଶକ୍ତିର ପ୍ରତିନିଧିତ୍ୱ କରେ ଏବଂ ସମସ୍ତଙ୍କୁ ନେଇ ସାଙ୍ଗରେ ଆଗକୁ ଯିବାର ପ୍ରତିନିଧିତ୍ୱ କରେ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମ ଜୀବନ ଯେମିତି ହେଉଛି ଖେଳ ଏବଂ। ଏଇ ଯେଉଁ ଖେଳ ଆମେ ନେଉଛେ, ଏଇଥିରେ ଆମେ ବହୁତ ଶିଖିକି ଆଗକୁ ଯିବା ଏବଂ ଏ ଖେଳରେ ଜୟଲାଭ କରିବା ଯେତେ ଆନନ୍ଦ, ଖେଳର ଭାଇଚାରା ହିଁ ସୃଷ୍ଟି କରିବା ତାଠାରୁ ବହୁତ ଆନନ୍ଦ। ଆଜି ପୃଥିବୀରେ ଯେଉଁ ଶୃଙ୍ଖଳା ଅଛି, ଶାନ୍ତି ଅଛି ଏବଂ ଯଦି ପ୍ରଗତି ଅଛି, ତାହାର ମୂଳ ଆଧାର ହେଉଛି ଖେଳ। ଏ ଖେଳକୁ ନେଇ ଯେ ସାରା ପୃଥିବୀ ବାନ୍ଧି ହେଇଛି ଏବଂ ଏ ଖେଳକୁ ନେଇକି ଆଜି ସାରା ପୃଥିବୀ ପ୍ରଗତି ପଥରେ ଆଗେଇଛି। ଯିଏ ଯେତେ ନିଜ ଜୀବନକୁ ଉପଭୋଗ କରେ ଖେଳରେ, ସେ ହିଁ ତା ଜୀବନର ମହତ୍ତ୍ୱ ପାଏ। ଏଇଥିପାଇଁ ମୁଁ ବିଶେଷ ଭାବରେ ମୋର ଏବଂ ଖେଳକୁ ଯେ ଆଗକୁ ନେବା ପାଇଁ ଏଇ ଯେଉଁ ମୋର ପ୍ରିୟ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ଏ ବାର୍ତ୍ତାକୁ ଆଗକୁ ନେଉଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ମହାବୀର ପ୍ରସାଦ ମିଶ୍ର, ମଣ୍ଡଳ ସଭାପତି, ଗଣିଆ, ଭାରତୀୟ ଜନତା ପାର୍ଟି। ଗଣିଆ ପାଇଁ ଏକ ଖୁସି ଖବର, ସାଂସଦଙ୍କ ଖେଳ ମହୋତ୍ସବ 4 ଦିନ ଧରି ଚାଲିଥିଲା, ଆଜି ଉଦଯାପନୀ ଉତ୍ସବ। କ'ଣ କ'ଣ କେମିତି ଖେଳ ହେଇଥିଲା ଏବଂ କେତେ ସହଯୋଗ କରିଥିଲେ ସମସ୍ତେ? ବହୁତ ସୁନ୍ଦର ଖେଳ ଏଇ 4 ଦିନ ଧରି ଚାଲିଛି। ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଯେଉଁମାନେ ଏଇଠୁ ସିଲେକ୍ସନ୍ ହେବେ, ସେ କାଲି ଯିବେ ସେମିଫାଇନାଲ୍ ପାଇଁ ଦଶପଲ୍ଲା। ସେଠୁ 6 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ ଅଛି। ସମସ୍ତଙ୍କ ମଧ୍ୟରେ ଖୁସିର ଆନନ୍ଦର ଲହରୀ ଆପଣମାନେ ଦେଖିପାରୁଥିବେ। ପଛକୁ ଦେଖନ୍ତୁ, କେତେ ପିଲାଙ୍କର ଗହଳି ଏଠି। ପିଲାମାନଙ୍କ ମଧ୍ୟରେ ଖୁସି, ଆଗ୍ରହ, ଖେଳ ପ୍ରତି ଯେଉଁ ରୁଚି, ଆକୁ ଆମେ କେମିତି ବଢ଼େଇବା, ଆଗକୁ ଆ ଉପରେ କ'ଣ ପଦକ୍ଷେପ ନେଲେ ପିଲାମାନେ ଆଉ ଉପକୃତ ହେବେ, ତାଙ୍କ ଭିତରେ ଥିବା ଯେଉଁ ଖେଳ ପାଇଁ ଯେଉଁ ମନୋଭାବ, ତାକୁ କିପରି ବିକଶିତ ହେବ, ଅଧିକ ରହିବ, ତା ପାଇଁ ଆମେ ଚେଷ୍ଟା କରିବା। ଏହାକୁ ନେଇ ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ତ ସାଂସଦଙ୍କୁ ସେମାନେ ଧନ୍ୟବାଦ ଜଣାଉଛନ୍ତି। ସମସ୍ତେ ଧନ୍ୟବାଦ ଜଣାଉଛନ୍ତି ସାଂସଦଙ୍କୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ପଦକ୍ଷେପ, ଖେଳ ପ୍ରତି ଯେଉଁ ରୁଚି, ସେ ଚେଷ୍ଟା, ତାଙ୍କର ପ୍ରଚେଷ୍ଟା କିପରି ପିଲାମାନେ ଭଲ ଖେଳିବେ ଏବଂ ବିଦେଶରେ ତାଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁ। ମୁଁ ମଧ୍ୟ ଆଜି ବହୁତ ଖୁସି। ସମସ୍ତେ ଏଠି ଗଣିଆବାସୀ ସମସ୍ତେ ଆନନ୍ଦିତ, ଉତ୍ସାହ ବିଭୋର। ଏପରି ଖେଳ ପ୍ରତ୍ୟେକ ବର୍ଷ ହେଲେ ଆହୁରି ଭଲ ହେବ। ସମସ୍ତେ ମତାମତ ରଖୁଛନ୍ତି, ପ୍ରତ୍ୟେକ ବର୍ଷ ଏହା ଚାଲୁ ରହୁ ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ ପ୍ରତ୍ୟେକ ବର୍ଷ ଆହୁରି ଭଲରେ କରିବା ପାଇଁ, ତାକୁ ଖେଳକୁ ଉନ୍ନତି ହେବ କେମିତି ଚେଷ୍ଟା କରିବୁ।